ପଙ୍କଧର ଆଜି ଏଇ ରାମକୃଷ୍ଣ ହୋତା ତାର ସହ ପରିବାର ଏଇ ଯେଉଁ ଦୀର୍ଘ ବର୍ଷ ହେଲା ଧରିକିରି ଲୋକନାଥ ପୀଠରେ ଜଗତର କଲ୍ୟାଣ ପାଇଁକା ଏଇ ଯେଉଁ ଅଖଣ୍ଡ ଦୀପ ଏଇ ତିନି ଦିନ ଧରି ଚାଲିବ ଅଖଣ୍ଡ ଦୀପକୁ ଆଜି ପ୍ରଜ୍ୱଳନ କରାଯାଇଛି। ଉଦ୍ଦେଶ୍ୟ ବିଶ୍ୱର ମଙ୍ଗଳ ହେବ, ସମସ୍ତେ ଖୁସିରେ ରହିବେ, ସମସ୍ତଙ୍କର କଲ୍ୟାଣ ପାଇଁକା ଏଇ ଜାଗର ଦୀପ ଏ ଆଜି ଆରମ୍ଭ ହେଲା। ଏଇ ତିନି ଦିନ ଧରିକିରି ପୁରା ମହାଦୀପ ଯେତେବେଳେ ପ୍ରଭୁଙ୍କର ଉଠିବ, ବାବାଙ୍କ ମହାଦୀପ ଯେତେବେଳେ ଉଠିବ ଜାଗର ଦିନ ରାତିରେ, ସେତେଦିନ ଯାଇ ଜଳିବ। ସମସ୍ତେ କିନ୍ତୁ ଖୁସିରେ ରହିବେ, ସମସ୍ତେ ଶାନ୍ତିରେ ରହିବେ, ମହାମାରୀ କିନ୍ତୁ ହଟିଯିବ, କରୋନା ମହାମାରୀ ନ ଆସୁ, ଆଉ କୌଣସି ମହାମାରୀ ନ ଆସୁ। ପ୍ରଭୁ ସମସ୍ତଙ୍କୁ କେମିତି ଘଣ୍ଟରେ ଘୋଡ଼େଇକି ରଖିବେ, ବାବା ଲୋକନାଥ ସମସ୍ତଙ୍କର ମଙ୍ଗଳ କରିବେ, ସମସ୍ତେ ସୁସ୍ଥ ରହିବେ, ସମସ୍ତେ ଆନନ୍ଦରେ ରହିବେ, ସମସ୍ତେ ଖୁସିରେ ରହିବେ। ଶ୍ରୀ ଲୋକନାଥଙ୍କ ପୀଠରେ ଆଜି ଏଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଆମର ପର୍ବ। ଆଜି ସକାଳୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଲୋକନାଥଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଆଜି ଗୋଟେ ଦିନକୁ ଆମେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାଉ, ଯେଉଁଦିନ ଲୋକନାଥଙ୍କୁ ସଦୈବ ଦର୍ଶନ କରିବା ପାଇଁ ଆମକୁ ସୁଯୋଗ ମିଳିଥାଏ। ଏଇ ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ ଉପଲକ୍ଷେ ଆଜି ଲୋକନାଥଙ୍କର ମନ୍ଦିରର କମିଟି ଏବଂ ଅନ୍ୟାନ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ଦ୍ୱାରା ଆଜି ଗୋଟେ ବିଶ୍ୱ କଲ୍ୟାଣ ପାଇଁ ଗୋଟେ ମହାଦୀପର ଆୟୋଜନ କରାହୋଇଥିଲା। ମୋତେ ସେଥିପାଇଁ ସେମାନେ ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି। ନମ ଶିବାୟ ବାବା ଲୋକନାଥ। ଏହି ଦୀପଟି ଜଗତ ମଙ୍ଗଳ ଜାଗର ଦୀପ, ଦୀର୍ଘ ବାର ବର୍ଷ ଧରି ଚାଲିଛି, ପ୍ରଭୁଙ୍କ ଇଚ୍ଛାରେ ମାଟିରେ ତିଆରି ହୋଇଥିଲା, ଏବେ ତାକୁ ଅଷ୍ଟଧାତୁରେ ନିର୍ମିତ ହୋଇଛି। 250 କିଲୋ ଓଜନ, 6 ଫୁଟ ଉଚ୍ଚ ଲମ୍ବା, ଚଉଡ଼ା ହେଉଛି 4 ଫୁଟ, ଗଭୀର ହେଉଛି 2 ଫୁଟ। ଏହାଦେହରେ 300 କେଜି ଘିଅ ଆଟ୍ ଏ ଟାଇମ୍ ଜଳିବ। ଆଜିଠାରୁ ଆରମ୍ଭ ହେଲା ପଙ୍କ ଉଜାଳା 21 ଜାଗର, ଶେଷ ରାତ୍ର ମହାଦୀପ ଉଠିଲା ଯାଏଁ ଏହା ଚାଲିବ। ଏ ଭଗବାନଙ୍କ ଶିବ ବାବା ଲୋକନାଥଙ୍କ ଇଚ୍ଛାରେ ଇଏ ଆଜି ଯାଏଁ ଚାଲିଛି। ସଂସାର ମଙ୍ଗଳ କରିବ, ଦୀପର ନାଁ ବି ଯାହା, କାମ ବି ସେୟା, ଜଗତ ମଙ୍ଗଳ ଜାଗର ଦୀପ।